ଆମେ ମୁଁ ଯେଉଁ ରିପୋର୍ଟ ଦେଉଥିଲି ବା ପଢ଼ୁଥିଲି ଏଇଟା NCERB ରିପୋର୍ଟ ଆଉ ଏବେ ସୁଦ୍ଧା 38,000-40,000 ପିଲା ନିଖୋଜ ଅଛନ୍ତି ଯାହାଙ୍କୁ ଆମେ ଟ୍ରେସ୍ କରିପାରିନେ ଟ୍ରାଫିକିଂରେ ଧରିପାରିନେ ଆମେ ଛୁଆମାନଙ୍କର ବା ଝିଅମାନଙ୍କର ନଗ୍ନ ଭିଡ଼ିଓକୁ ଅନଲାଇନ୍ ପ୍ରସାରଣ କରିବାରେ ଓଡ଼ିଶା 1 ନମ୍ବରରେ ଅଛି ବାକି ସାରା ଦେଶରେ ସମସ୍ତେ 100ର ତଳ ଥିଲା ବେଳେ ଆମେ 273ରେ ଅଛେ ଏମିତି ଅନେକ କଥା ଅନେକ କ୍ରାଇମ୍ରେ ଆମେ ଆଗରେ ଅଛେ ତେଣୁ ଆମେ ଛୁଆମାନଙ୍କର ଚୋରା ଚାଲାଣକୁ ଏ ସରକାର ବହୁତ ଗୁରୁତ୍ୱର ସହିତ ଗ୍ରହଣ କରୁଛି ଆମେ ଆଜି ଯେଉଁ କନକ୍ଲେଭ୍ ହୋଇଛି ତା ଦେହରେ ବିଭିନ୍ନ ସ୍ପେଶାଲିଷ୍ଟମାନେ ଅଛନ୍ତି ଯେଉଁମାନେ ରେସ୍କ୍ୟୁ କରନ୍ତି ଚୋରା ଚାଲାଣ ପ୍ରତିହିତ କରିବା ପାଇଁ ଆମର ଯାହା ଆଇନ ଅଛି ଯେଉଁଭଳି ବ୍ୟବସ୍ଥା ଅଛି ତାକୁ କେମିତି ସୁଦୃଢ଼ୀକରଣ କରିବା ତା ପାଇଁ ଆଜି ଏ କନକ୍ଲେଭ୍ ହେଉଛି ଯେଉଁଥିରେ ୟୁନିସେଫ୍ ବି ଅଛି WNCDର ଡିପାର୍ଟମେଣ୍ଟ ବି ଅଛି ମୁଁ ଭାବୁଛି ଆଗକୁ ଚାଇଲ୍ଡ ଟ୍ରାଫିକିଂ ପାଇଁ ଯଦି ଆଇନର ସଂଶୋଧନ ଦରକାର ପଡ଼ିବ ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର ପଡ଼ିବ ସବୁ କରିବା ପାଇଁ ଆମ ସରକାର ପ୍ରସ୍ତୁତ ଅଛି କିନ୍ତୁ ଆମ ଛୁଆ ସୁରକ୍ଷିତ ରହୁ ମାଆର କୋଳ ଖାଲି ନ ହଉ ଏକଥା ଦେଖିବା ଆମ ସରକାରର ଦାୟିତ୍ୱ ଆମର ପ୍ରତିବଦ୍ଧତା ବି ଅଛି ମୁଁ ଭାବୁଛି ଆଜିର ନିଷ୍କର୍ଷ ନିଶ୍ଚିତ ଭାବେ ମହିଳା ଏବଂ ଶିଶୁ ବିଭାଗ ପାଇଁ ଗୋଟେ ନୂଆ ଦିଶା ଦେଖିବ ଦେଖନ୍ତୁ ଆଜି ହେଉଛି କନକ୍ଲେଭ୍ ଯେଉଁଥିରେ ବିଭିନ୍ନ ବିଭାଗର ଲୋକମାନେ ୟୁନିସେଫ୍ UN ଏଜେନ୍ସିସ୍ WNCD ବିଭିନ୍ନ ଷ୍ଟେକ୍ ହୋଲ୍ଡର ଗ୍ରାସ୍ ରୁଟ୍ରେ କାମ କରୁଥିବା ଚାଇଲ୍ଡ ପ୍ରୋଟେକ୍ସନ୍ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଆଗ ଡିଟେକ୍ଟ ହେଉ କ'ଣ କଲେ ହେବ ସରକାର ସବୁ କରିବା ପାଇଁ ପ୍ରସ୍ତୁତ ଅଛି ଯେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର କୋର୍ଟ ଯେମିତି ସ୍ୱତନ୍ତ୍ର ବିଚାର କରିପାରିବେ ମହିଳା ଜନିତ ଅପରାଧ ଯେଉଁ ରାଜ୍ୟ ସରକାର କିଛି ପ୍ରସ୍ତାବ ଦେଖନ୍ତୁ ମାନେ ବ୍ୟବସ୍ଥା ଅନେକ ବିଚାରାଧୀନ ଅଛି ଆଗକୁ ଯେତେବେଳେ ସେଇଟା ତାର ରୂପରେଖ ନେବ ସେବେ ନିଶ୍ଚିତ ଭାବେ ସାମ୍ନାକୁ ଆସିବ ଦେଖନ୍ତୁ ସାରା ଓଡ଼ିଶାର କଥା ମୁଁ କହିଲି ଏଥିରେ ନିଶ୍ଚିତ ଭାବେ କେଉଁ ଜାଗାରେ ଥିବେ ଯେବେ ଯେବେ WNCDର ଆଜିର ଏ କନକ୍ଲେଭ୍ର ଯାହା ଫାଇଣ୍ଡିଙ୍ଗସ୍ ଆସିବ ତାକୁ ସରକାର ଇମ୍ପ୍ଲିମେଣ୍ଟେସନରେ ଜୋରସେ ଧ୍ୟାନ ଦେବେ ଦେଖନ୍ତୁ କନକ୍ଲେଭ୍ର ରିପୋର୍ଟ ଆଧାରରେ ଆମେ କାମରେ ଲଗେଇବୁ ଯଦି କନକ୍ଲେଭ୍ରେ ଏଇ ଇସ୍ୟୁଜ୍ ଆସିବ ତାକୁ ପୁଣି ଆମେ ସମାଧାନ କରିବା ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।